ପିଲାମାନେ, ଉତ୍କର୍ଷର କାର୍ଯ୍ୟକ୍ରମ, ଉତ୍କର୍ଷ ଗଣିତ କାର୍ଯ୍ୟକ୍ରମର ଦିବସ 7କୁ ତୁମମାନଙ୍କୁ ସ୍ୱାଗତ। ଦିବସ 7। ଆଜି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା ବିଷୟରେ ଜାଣିବା ଓ ସେମାନଙ୍କ ମଧ୍ୟରେ ଆମେ ସମ୍ପର୍କ ଜାଣିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା। ଆଚ୍ଛା, ପ୍ରଥମେ ଆମେ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବା। ଲକ୍ଷ୍ୟ କର ପିଲାମାନେ, ଏହା ଏକ ଆୟତକ୍ଷେତ୍ର। ଏ, ବି, ସି ଆଉ ଡି। ଏହା ଏକ ଆୟତକ୍ଷେତ୍ର। ଆୟତକ୍ଷେତ୍ର କାହାକୁ କହନ୍ତି? ଏହା ଏକ ଚାରିବାହୁ ଦ୍ୱାରା ଆବଦ୍ଧ ଚିତ୍ର, ଯାହାର ବିପରୀତ ବାହୁମାନ ସମାନ୍ତର, ଅର୍ଥାତ୍ ଏଡି ବାହୁ ବିସି ବାହୁ ସହିତ ସମାନ୍ତର, এবି ବାହୁ ଡିସି ବାହୁ ସହିତ ସମାନ୍ତର ଏବଂ ଏ ପ୍ରତ୍ୟେକ କୋଣ ଗୁଡ଼ିକ ତାର ସମକୋଣ। ଏହା ଏକ ଆୟତକ୍ଷେତ୍ର। ବର୍ତ୍ତମାନ ୟାର ପରିସୀମା ଜାଣିବା, କ୍ଷେତ୍ରଫଳ ଜାଣିବା। ଆୟତକ୍ଷେତ୍ରର ମନେକର ଏଇଟା କୁହାଯାଏ ବଡ଼ ବାହୁଟାକୁ, ଏ ଦୁଇଟା ସମାନ ଅଛି। ଏଇ ବଡ଼ ବାହୁ ଦୁଇଟିକୁ ଦୈର୍ଘ୍ୟ କୁହାଯାଏ। ମନେକର ୟାର ଦୈର୍ଘ୍ୟ ହେଲା 8 ସେମି। ଏଇ ସାନ ବାହୁ ଦୁଇଟି ପ୍ରସ୍ତ କୁହାଯାଏ। ୟାର ଦୈର୍ଘ୍ୟ ମନେକର ହେଲା 4 ସେମି। ତାହେଲେ ଏପଟେ 4 ସେମି, ଇ ତା ସହିତ ସମାନ, ତାହେଲେ ଇଏ ବି 4 ସେମି। ଇଏ 8 ସେମି, ତାହେଲେ ଉପର ବାହୁଟି ବି ସେଇଭଳି ଭାବରେ 8 ସେମି ହବ। ତାହେଲେ ପ୍ରଥମେ ଆମେ ଜାଣିବା କ'ଣ? ପରିସୀମା। ପରିସୀମା, ତୁମେ ଏରୁ ବାହାରିଲ ଏବଂ ଏଇ ଯୋଉ ଆୟତକ୍ଷେତ୍ରର ବାହୁ ଗୁଡ଼ିକ ଦିଆଯାଇଛି, ସେ ବାହୁ ଗୁଡ଼ିକ ଉପରେ ଚାଲିଲ ଏବଂ ପୁନର୍ବାର ସେଇ ଏରେ ପହଞ୍ଚିବ। ଏଇଭଳି ଭାବରେ ଚାଲିଲ, ଡିରେ ପହଞ୍ଚିଲ, ପୁଣି ଡିରୁ ସି ରେ ପହଞ୍ଚିଲ, ସିରୁ ପୁଣି ବିରେ ପହଞ୍ଚିଲ, ବିରୁ ପୁଣି ଯାଇ ଏରେ ପହଞ୍ଚିଲ। ତାହେଲେ ଏଇଭଳି ଭାବରେ ତମେ ବର୍ତ୍ତମାନ କେତେ ଦୂରତା ଅତିକ୍ରମ କଲ? ତାହେଲେ ପ୍ରଥମେ ଆମେ ଗଲେ ଏଡି, ତାପରେ ଗଲେ ଡିସି, ତାପରେ ଗଲେ ସିବି, ତାପରେ ଗଲେ ବିଏ। ତାହେଲେ ବର୍ତ୍ତମାନ ଏ ବାହୁ ଗୁଡ଼ିକର ଦୈର୍ଘ୍ୟ ଲେଖିବା। ଏଡି 4 8 ସେମି, ଡିସି 4 ସେମି, ଇଏ ସିବି ସେମିତି 8 ସେମି ଆଉ ବି ଏ ସେମିତି 4 ସେମି। ତାହେଲେ ୟାର ଯୋଗଫଳ ନିର୍ଣ୍ଣୟ କର। 8 4 12, 12 8 20, 20 4 24। ତାହେଲେ ପରିସୀମା କହିଲେ କ'ଣ ବୁଝିଲ? ଗୋଟିଏ ଶୀର୍ଷବିନ୍ଦୁରୁ ବାହାରିଲ, ତାର ବାହୁ ଗୁଡ଼ିକ ଉପରେ ଚାଲି ଚାଲି ପୁନର୍ବାର ସେଇଠି ଯାଇକି ପହଞ୍ଚିଗଲ। ତାହେଲେ ଏଇଠି ତମେ ଲକ୍ଷ୍ୟ କର, ଏଇ ଯୋଉ 8 ବାହୁଟି ଦୁଇଥର ଆସୁଛି, ଅର୍ଥାତ୍ ଏଡି ଯା ଆସୁଛି, ବିସି ବି ଆସୁଛି ବା ସିବି ଆସୁଛି, ଆଉ ସେଇଭଳି ଭାବରେ ଡିସି ଆସୁଛି ଥରେ, ଏ ବି ଆସୁଛି ଥରେ, 4 ବି ଦୁଇଥର ଆସୁଛି। ତେଣୁ ଆମେ ୟାକୁ ଯଦି ସୂତ୍ର ଆକାରରେ ଲେଖିପାରିବା, ପରିସୀମା, ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଏଭଳି ବି ଆମେ ବାହାର କରିପାରିବା। 2 ଗୁଣନ ଦୈର୍ଘ୍ୟ ହେଲା 8 ସେମି, ପ୍ରସ୍ଥ ହେଲା 4 ସେମି। ତାହେଲେ 2 ଗୁଣନ 8ରେ 4 ଯୋଗ କଲେ 12। ତାହେଲେ 2 ଗୁଣନ 12, 24 ସେମି। ତାହେଲେ ଏଇଭଳି ଭାବରେ ଆମେ ଆୟତକ୍ଷେତ୍ରର ପରିସୀମା ମଧ୍ୟ ବାହାର କରିପାରିବା। ତାହେଲେ ଆୟତକ୍ଷେତ୍ରର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ପିଲାମାନେ କହିଲ ଦେଖି, ମନେକର ଗୋଟେ ଆୟତକାର ଜମି ଅଛି, ସେ ଜମିରେ ତମେ ବାଡ଼ ଦବ, ତାହେଲେ କୋଉଠି ବାଡ଼ ଦବ? ଏଇ ପରିସୀମା ଉପରେ ବାଡ଼ ଦବ। ମନେକର ଏଇ ବାଡ଼ ତମେ ତାର ବାଡ଼ ଦବ, ତାହେଲେ କେତେ ଲମ୍ବର ତାର ଦରକାର କୁହ ଏଇ କ୍ଷେତ୍ରଟିକୁ ବାଡ଼ ଦବା ପାଇଁ? 24 ସେମି ଦୈର୍ଘ୍ୟ ର ତାର ବାଡ଼ ଦରକାର। ଏବେ ଜାଣିବା ଆମେ କ୍ଷେତ୍ରଫଳ। କ୍ଷେତ୍ରଫଳ ଅର୍ଥ କ'ଣ? ମୁଁ ଆଉ ଗୋଟିଏ ଚିତ୍ର କାଟି ଦଉଛି। ମନେକର ସେଇଭଳି ଏଠି ଗୋଟେ ଆୟତ କ୍ଷେତ୍ର ଯାହାର ଦୈର୍ଘ୍ୟ 8 ସେମି, ଇଏ 8 ସେମି ହେଲେ ଇଏ ବି 8 ସେମି ହେବ। ଏ ପ୍ରସ୍ଥ 4 ସେମି। ତାହେଲେ କ୍ଷେତ୍ରଫଳ ଅର୍ଥ ଏଇ ଭିତରେ କେତେ ସ୍ଥାନ ଅଛି, ଏଇ ଭିତରେ କେତେ ସ୍ଥାନ ଅଛି। ମନେକର ତୁମେ ଗୋଟେ ଆୟତକାର ଜମି ଅଛି, ତାକୁ ହଳ କରିବ, ତାହେଲେ କୋଉଠି ହଳ କରିବ? ତାର କ୍ଷେତ୍ରଫଳରେ ହଳ କରିବ। ମଞ୍ଜି ବୁଣିବ, ତାହେଲେ କୋଉଠି ମଞ୍ଜି ବୁଣିବ? ଏଇ କ୍ଷେତ୍ରଫଳରେ ମଞ୍ଜି ବୁଣିବ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠାରେ ଦୈର୍ଘ୍ୟ ଦିଆଯାଇଛି 8 ସେମି, ପ୍ରସ୍ଥ ଦିଆଯାଇଛି 4 ସେମି, 8 ଚଉ 32 ବର୍ଗ ସେମି। ଲକ୍ଷ୍ୟ କର, ପରିସୀମାର ଏକକ ଆମେ ସେଇ ସେମି ଲେଖୁଥିଲେ, କିନ୍ତୁ କ୍ଷେତ୍ରଫଳର ଏକକରେ ଆମେ ବର୍ଗ ସେମି ଲେଖିବା। କାହିଁକି ନା ଏଠି ଗୋଟିଏ ବାହୁରେ ଆଉ ଗୋଟିଏ ବାହୁ ଗୁଣାଗଲା, ଏଟା ସେମିରେ ଅଛି, ଏଟା ସେମିରେ ଅଛି, ତେଣୁ କ୍ଷେତ୍ରଫଳର ଏକକ ହେବ ବର୍ଗ ଏକକ, ଅର୍ଥାତ୍ ବର୍ଗ ସେମି। ସେଇଭଳି ଭାବରେ ଏଇଟା ଯଦି ମିଟରରେ, ଏଟା ଯଦି ମିଟରରେ ଥିବ, ତାହେଲେ କ୍ଷେତ୍ରଫଳଟି ବର୍ଗ ମିଟର ହେବ, କିନ୍ତୁ ପରିସୀମା ସେଇ ମିଟର ହେବ। ଏବେ ଆମର ଯେଉଁ ତମର ଅଭ୍ୟାସ ପୁସ୍ତିକା ଅଛି, ସେଥିରେ ଯେଉଁ କାର୍ଯ୍ୟଫର୍ଦ୍ଦ 7 ଦିଆଯାଇଛି, 23 ପୃଷ୍ଠା, ଏବେ ତାକୁ ଖୋଲ ଏବଂ ଖୋଲିଲା ପରେ ସେଠି ଗୋଟେ ସାରଣୀ ଦେଇଛି, ସେ ସାରଣୀକୁ ଦେଖ। ଲକ୍ଷ୍ୟ କର ପିଲାମାନେ, କାର୍ଯ୍ୟଫର୍ଦ୍ଦ 7, କ୍ଷେତ୍ରଫଳ ଓ ପରିସୀମା। ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତରକୁ ଲକ୍ଷ୍ୟ କରି ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ଲେଖ। ତାହେଲେ ବର୍ତ୍ତମାନ ଆମକୁ ଦିଆଯାଇଛି ଉଦାହରଣ 1, ଦୈର୍ଘ୍ୟ ଦିଆଯାଇଛି 7, ପ୍ରସ୍ଥ ଦିଆଯାଇଛି 1, ପରିସୀମା ଦିଆଯାଇଛି 16। 16 କେମିତି ହେଲା ପରିସୀମା? 7 ମିଶାଣ 1 8, ଗୁଣନ 2, 2 ଅଷ୍ଟା 16। କ୍ଷେତ୍ରଫଳ 7 ଦିଆଯାଇଛି, କେମିତି 7 ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 7 କେ 7। ବର୍ତ୍ତମାନ ସେ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନ୍ତର ବାହାର କରିଛି, ଦୈର୍ଘ୍ୟରୁ ପ୍ରସ୍ଥ ଫେଡ଼ିଛି, 7ରୁ 1 ଫେଡ଼ି ଦେଇଛି 6। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଏଇ ତା ପରବର୍ତ୍ତୀ ଉଦାହରଣ, ଏଇଟା ଉଦାହରଣ 2, ଏଇଟା ଉଦାହରଣ 3। ତାହେଲେ ଉଦାହରଣ 2, ଏଇଟା ହେଲା ତମର ଉଦାହରଣ 3। ତାହେଲେ ଉଦାହରଣ 2ରେ ଲକ୍ଷ୍ୟ କର, ଏଠି ପରିସୀମା ତମକୁ ଦିଆଯାଇଛି ଆଉ ପ୍ରସ୍ଥ ଦିଆଯାଇଛି। ତମକୁ ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଦୈର୍ଘ୍ୟ ଆଉ ପ୍ରସ୍ଥର ବିୟୋଗଫଳ ବାହାର କରିବାକୁ ପଡ଼ିବ। ତାହେଲେ ପରିସୀମା 16 ଦିଆଯାଇଛି। ପରିସୀମାରେ କ'ଣ କ'ଣ ଆସୁଛି? ଦୁଇଟି ଦୈର୍ଘ୍ୟ ଆସୁଛି, ଦୁଇଟି ପ୍ରସ୍ଥ ଆସୁଛି ଆୟତକ୍ଷେତ୍ରର। ଆମେ ଏଇଠି ଦେଖିଥିଲେ ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ। ତେବେ ବର୍ତ୍ତମାନ ପ୍ରସ୍ଥ ଯୋଉ ଦିଆଯାଇଛି, ଦୁଇଟି ପ୍ରସ୍ଥ ବାହାର କର। ତାହେଲେ 2 ଗୁଣନ 2 କେତେ ହେଲା? 4। ତାହେଲେ 4 ଏ ପରିସୀମାରୁ ଫେଡ଼ି ଦିଅ, 16ରୁ 4 ଫେଡ଼ି ଦେଲା, ଆଉ କେତେ ରହିଲା? 12। ତାହେଲେ 12 ଭିତରେ ଦୁଇଟି ଦୈର୍ଘ୍ୟ ରହିବ, ସମାନ ସମାନ ଦୈର୍ଘ୍ୟ। ତେଣୁ 12କୁ ଯଦି ଆମେ 2ରେ ଭାଗ କରିଦେବା, ତାହେଲେ ଦୈର୍ଘ୍ୟ ହବ କେତେ ଆମର? 6 ସେମି। ତାହେଲେ ଦେଖ, ଏବେ ପରିସୀମା ଠିକ ହେଲା କି ନାହିଁ? 6 ମିଶାଣ 2 8, 8 ଗୁଣନ 2 16 ହେଇଗଲା ପରିସୀମା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ତ୍ତମାନ କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ଦୁନେ 12। ଏବେ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ, 6ରୁ 2 ଫେଡ଼ି ଦିଅ, କେତେ ଆସିଲା? 4। ଏବେ ଉଦାହରଣ 3 ଦେଖ। ଉଦାହରଣ 3ରେ ତମକୁ କେବଳ ପରିସୀମା ଦିଆଯାଇଛି। ତାହେଲେ ପରିସୀମା ଯଦି ଦିଆଯାଇଛି, ତାହେଲେ ଆଉ କିଛି ଦିଆଯାଇ ନାହିଁ, ଆଉ ସବୁଗୁଡ଼ିକ ତମକୁ ପୂରଣ କରିବାକୁ ପଡ଼ିବ। ତାହେଲେ ପରିସୀମାରେ କ'ଣ ଆସୁଛି? ଦୁଇଟି ଦୈର୍ଘ୍ୟ ଆସୁଛି, ଦୁଇଟି ପ୍ରସ୍ଥ ଆସୁଛି। ତାହେଲେ ବର୍ତ୍ତମାନ ଆମେ ଆଗେ 16ରେ 2 ହରିଦେବା। ତାହେଲେ କ'ଣ ହେଲା? 16ରେ 2 ହରିଦେଲେ 8। 16ରେ 2 ହରିଦେଲେ 8। 16ରେ ଯଦି 2 ହରିଦେବା 8 ହେଲା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ 7 1 ମିଶିକି ବି 8, 6 2 ମିଶିକି ବି 8। ତାହେଲେ ଇଏ ହେଇପାରିବ ଆମର କ'ଣ? 7 1 ବି ହେଇପାରିବ, 6 2 ବି ହେଇପାରିବ। ବୁଝିହେଲା? 6 2 ବି ହେଇପାରିବ, ଛଅ ଦୁଇ ଆଠ, ପାଞ୍ଚ ତିନି ଆଠ ବି ହେଇପାରିବ। ଏଠି ପାଞ୍ଚ ଅଛି, ପାଞ୍ଚ ତିନି ଆଠ ବି ହେଇପାରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା? ଆଇଦର ଏଇ ଦୁଇଟାରୁ କୋଉଟା ଲେଖିପାରିବା? ଏଠି ତ ପାଞ୍ଚରେ ଅଛି, ତେଣୁ ଆମେ ବେଟର ହବ ଏଇଠି ଆମେ ଲେଖିଦେଇପାରିବା, 16ରେ ଦୁଇ ହରିଦେଲ, କେତେ ହେଲା? ଆଠ। ଆଠ ହେଲେ ବର୍ତ୍ତମାନ ଦୁଇଟି ବାହୁ କହିବ, ଦୁଇଟି ଦୈର୍ଘ୍ୟ କହିବ, ଦୁଇଟି ସଂଖ୍ୟା କହିବ, ଯୋଉ ଦୁଇଟିକି ମିଶଉଥିଲେ ଆମର କ'ଣ ହବ? ଆଠ ହବ। ତାହେଲେ ଆଠ ହେଲେ ଆମେ ଏଠି ଲେଖିପାରିବା ସାତ, ଏଠି ଲେଖିପାରିବା ଏକ, କିମ୍ବା ତମେ ଚାହିଁଲେ ବି ଛଅ ଦୁଇ ବି ଲେଖିପାରିବ। ଆଚ୍ଛା, ସାତ ଏକ ହେଲେ ସାତ ଏକ ଆଠ ଦୁନେ 16 ହେଇଗଲା ପରିସୀମା। ତାହେଲେ ଏବେ କ୍ଷେତ୍ରଫଳ ସାତ କେ ସାତ, ଆଉ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ସାତରୁ ଏକ ଫେଡ଼ି ଦେଲେ ଛଅ। ବର୍ତ୍ତମାନ ଉଦାହରଣ ଚାରି। ଉଦାହରଣ ଚାରି ଲକ୍ଷ୍ୟ କର, ପରିସୀମା ଦିଆଯାଇଛି 16, ଦୈର୍ଘ୍ୟ ଦିଆଯାଇଛି ପାଞ୍ଚ। ତାହେଲେ ଆମର ଦୁଇଟି ଦୈର୍ଘ୍ୟ ଆସିବ, ଦୁଇଟି ପ୍ରସ୍ଥ ଆସିବ। ତାହେଲେ ଦୁଇଟି ଦୈର୍ଘ୍ୟ ଆଗେ ନେଇଯାଅ, ଦୁଇ ପଞ୍ଚା ପାଞ୍ଚ, ପାଞ୍ଚ ଦଶ ବା ଦୁଇ ପଞ୍ଚା ଦଶ। ଏଠୁ 16ରୁ 10 ଫେଡ଼ି ଦିଅ, ଆଗେ ତ ରହିଲା, ଆଉ ରହିଲା ଛଅ। ଛଅ ହେଲେ ତା ଭିତରେ ଦୁଇଟି ପ୍ରସ୍ଥ ଆସିବ ସମାନ ସମାନ। ତାହେଲେ ଛଅକୁ ଦୁଇରେ ହରି ଦିଅ, କେତେ ଆସିବ? ତିନି। ତାହେଲେ ଦେଖ, ପରିସୀମା 16 ହେଲେ କି ନାହିଁ? ପାଞ୍ଚ ତିନି ଆଠ ଦୁନେ 16। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ବାହାର କର, ପାଞ୍ଚ ତିରି 15, ଏବଂ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ବାହାର କର, ପାଞ୍ଚ ଫେଡ଼ାଣ ତିନି ଦୁଇ। ସେଇଭଳି ଉଦାହରଣ ପାଞ୍ଚ। ପରିସୀମା ତମକୁ ଦିଆଯାଇଛି 16। ତାହେଲେ ଦୈର୍ଘ୍ୟ କେତେ ନବା, ପ୍ରସ୍ଥ କେତେ ନବା କୁହ? 16ରେ ଦୁଇ ହରି ଦିଅ, ଆଠ। ଆଠ ହେଲେ ବର୍ତ୍ତମାନ ଆମେ କୋଉ କୋଉ ସଂଖ୍ୟା ଦୁଇଟିକୁ ମିଶେଇଲେ ଆଠ ହବ? ସାତ ଏକ ଆଠ ହେଇପାରିବ, ଛଅ ଦୁଇ ଆଠ ହେଇପାରିବ, ପାଞ୍ଚ ତିନି ଆଠ ହେଇପାରିବ, ଆଉ କ'ଣ ହେଇପାରିବ? ଚାରି ଚାରି ହେଇପାରିବ ଯେ ସେଟା କିନ୍ତୁ ବର୍ଗ କ୍ଷେତ୍ର ହେଇଯିବ, ଦୈର୍ଘ୍ୟ ପ୍ରସ୍ଥ ସମାନ ହେଇଯିବ। ତେଣୁ ସେଇ ପାଞ୍ଚ ତିନି ଲେଖିଦିଅ। ପାଞ୍ଚ ତିନି ଆଠ ଦୁନେ 16 ହେଲା ପରିସୀମା। ବର୍ତ୍ତମାନ କ୍ଷେତ୍ରଫଳ ପାଞ୍ଚ ତିରି 15, ଏବଂ ବର୍ତ୍ତମାନ ଲକ୍ଷ୍ୟ କର, ତାର ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ଯୋଉଟା ଦିଆହେଇଛି ଆମର, ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ପାଞ୍ଚରୁ ତିନି ଫେଡ଼ି ଦିଅ, ଦୁଇ। ବର୍ତ୍ତମାନ ଉଦାହରଣ ଛଅ। ଉଦାହରଣ ଛଅରେ ଲକ୍ଷ୍ୟ କର, ପରିସୀମା ଦିଆଯାଇଛି 16 ଏବଂ ଦୈର୍ଘ୍ୟ ଦିଆଯାଇଛି 6.5। ଦୁଇଟି ଦୈର୍ଘ୍ୟ ଆସିବ। ତାହେଲେ 6.5 ଗୁଣନ ଦୁଇ କର ବା 6.5ରେ 6.5 ମିଶେଇ ଦିଅ। 6.5 ମାନେ ଛଅ ଅଧା, ଛଅ ଆଉ ଅଧେ। ତାହେଲେ 6.5ରେ 6.5 ମିଶେଇ ଦେଲେ କେତେ ହବ? ଛଅ ଛଅ 12, ଇଏ ପାଞ୍ଚ ପାଞ୍ଚ ହେଲା ଏକ, ଦଶମିକ ପାଞ୍ଚ ଦଶମିକ ପାଞ୍ଚ ହେଲା ଏକ, 12 ଏକ 13। ତାହେଲେ ଦୁଇଟି ଦୈର୍ଘ୍ୟ ହେଇଗଲା 13। 16ରୁ 13 ଫେଡ଼ି ଦେଲେ ଆଉ କେତେ ରହିଲା? ତିନି। ତିନିର ଅଧା ହବ ପ୍ରସ୍ଥ। ତିନିର ଅଧା ହେଲେ କେତେ? 1.5। 1.5। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ 6.5ରେ 1.5 ତମକୁ ଗୁଣିବାକୁ ପଡିବ। ତାହେଲେ ଗୁଣ 6.5ରେ 1.5, 6.5 ଗୁଣନ 1.5। ଦଶମିକ ବିନ୍ଦୁ ଛାଡ଼ିକି ଆଗେ 65ରେ 15 ଗୁଣି ଦିଅ। ପାଞ୍ଚ ପଞ୍ଚା 25ରୁ ପାଞ୍ଚ ନେଲା ଦୁଇ, 530 ଦୁଇ 32, ଏକ ପାଞ୍ଚ ପାଞ୍ଚ, ଏକରେ ଛଅ ଗୁଣିଲେ ଛଅ, ମିଶେଇ ଦିଅ, ପାଞ୍ଚ ପାଞ୍ଚ ଦୁଇ ସାତ, ଛଅ ତିନି ନଅ। ଏଠି ଦଶମିକ ପରେ ଗୋଟେ ଅଙ୍କ, ଏଠି ବି ଦଶମିକ ପରେ ଗୋଟେ ଅଙ୍କ, ତେଣୁ ଏଠି ଦୁଇ ଦୁଇ ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପଟରୁ ଦଶମିକ ବସେଇ ଦିଅ। ତାହେଲେ କ୍ଷେତ୍ରଫଳ କେତେ ହେଲା? 9.75। ଏଠି କ୍ଷେତ୍ରଫଳ ଜାଗାରେ ଲେଖିଦିଅ 9.75। ଏବେ ଦୈର୍ଘ୍ୟ ଆଉ ପ୍ରସ୍ଥର ବିୟୋଗ ଫଳ ବାହାର କର। 6.5ରୁ 1.5 ଫେଡ଼ି ଦିଅ। ପାଞ୍ଚରୁ ପାଞ୍ଚ ଗଲେ ଶୂନ, ଛଅରୁ ଏକ ଗଲେ ଚାରି। ତାହେଲେ 4.0 ବା ଚାରି। ଏବେ ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ଦୈର୍ଘ୍ୟ ଦିଆଯାଇଛି ଛଅ, ପ୍ରସ୍ଥ ଦିଆଯାଇଛି ଚାରି, ପରିସୀମା ଦିଆଯାଇଛି 20। କେମିତି ପରିସୀମା ହେଲା? ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ, ଛଅ ଚାରି ଦଶ, ଦଶରେ ଦୁଇ ଗୁଣ ଦେଲେ 20। କ୍ଷେତ୍ରଫଳ ଦିଆଯାଇଛି ଛଅ ଗୁଣନ ଚାରି 24। ବର୍ତ୍ତମାନ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ଅର୍ଥାତ୍ ଛଅରୁ ଚାରି ଫେଡ଼ି ଦିଅ, ଦୁଇ। ସେଇଭଳି ଭାବରେ ଉଦାହରଣ ଦୁଇରେ କ୍ଷେତ୍ରଫଳ ଦିଆଯାଇଛି। କ୍ଷେତ୍ରଫଳ ଦିଆଯାଇଛି, ପ୍ରସ୍ଥ ଦିଆଯାଇଛି। ତମେ ଆଗେ ଦୈର୍ଘ୍ୟ ବାହାର କର। ତାହେଲେ ଦୈର୍ଘ୍ୟରେ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ ହେଉଛି। ତାହେଲେ କ୍ଷେତ୍ରଫଳ ଦିଆଯାଇଛି, ପ୍ରସ୍ଥ ଦିଆଯାଇଛି, କ୍ଷେତ୍ରଫଳରେ ପ୍ରସ୍ଥକୁ ହରିଦିଅ। 24ରେ 3 ହରିଦେଲେ, 3 ପଣିକିଆ ଡାକିଦିଅ, 3 ଅଷ୍ଟା 24। ତାହେଲେ ଦୈର୍ଘ୍ୟ ହେଲା 8। ଏବେ ପରିସୀମା ଦେଖିବା। ପରିସୀମା ହେଲେ ଦୁଇଟି ଦୈର୍ଘ୍ୟ ଆସିବ, ଦୁଇଟି ପ୍ରସ୍ଥ ଆସିବ। 8ରେ 3 ମିଶାଇ ଦେଲେ 11, 11ରେ 2 ଗୁଣି ଦିଅ, 22। ବର୍ତ୍ତମାନ ଦୈର୍ଘ୍ୟରୁ ପ୍ରସ୍ଥ ବିୟୋଗ କର, 8ରୁ 3 ଫେଡ଼ିଦେଲେ 5। ବର୍ତ୍ତମାନ ଦେଖ ସେଇଭଳି ଭାବରେ ତା ପରବର୍ତ୍ତୀ ଉଦାହରଣ 3। କ୍ଷେତ୍ରଫଳ ଦିଆଯାଇଛି 24, ଦୈର୍ଘ୍ୟ ଦିଆଯାଇଛି 12। ତାହେଲେ ଦୈର୍ଘ୍ୟରେ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳରେ ଦୈର୍ଘ୍ୟ ହରିଦିଅ। 24ରେ 12 ହରିଦେଲେ 12 ଦୁନେ 24, ତାହେଲେ ପ୍ରସ୍ଥ ହେଲା 2। ବର୍ତ୍ତମାନ ପରିସୀମା, 12ରେ 2 ମିଶାଅ 14, 14ରେ 2 ଗୁଣ 28। ବର୍ତ୍ତମାନ ଦୈର୍ଘ୍ୟରୁ ପ୍ରସ୍ଥର ବିୟୋଗ ଫଳ ବାହାର କର, 12ରୁ 2 ଫେଡ଼ିଦେଲେ 10। ବର୍ତ୍ତମାନ ଉଦାହରଣ 4ରେ ଦେଖ, କ୍ଷେତ୍ରଫଳ ତମକୁ ଦିଆଯାଇଛି। ତାହେଲେ ତମେ ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରିବା, ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା, ପରିସୀମା ବାହାର କରିବା, ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ବାହାର କରିବା। ତାହେଲେ ବର୍ତ୍ତମାନ ମତେ କୁହ, କେଉଁ କେଉଁ ସଂଖ୍ୟା ଦୁଇଟିର ଗୁଣଫଳ 24? ତାହେଲେ ଏଠି ତ ଆମର ସବୁ ହେଇଗଲାଣି। 6 ଚଉ 24, 8 ତିରି 24, 12 ଦୁନେ 24। ଆଉ କାହାକୁ କାହାକୁ ଗୁଣିଲେ 24 ହବ କୁହ? ଆମେ ଯଦି ଦୈର୍ଘ୍ୟକୁ 24, ପ୍ରସ୍ଥକୁ 1 ନବା, ତାହେଲେ 24 କେ 24 କ୍ଷେତ୍ରଫଳ ହବ ନା ହବନି? ହବ। ପରିସୀମା କେତେ ହବ କୁହ? 24 ମିଶାଣ 1 25, 25 ଦୁନେ 50। ଏବେ 24ରୁ 1କୁ ଫେଡ଼ି ଦିଅ। 24ରୁ 1କୁ ଫେଡ଼ି ଦେଲେ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ 23। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନରେ କ୍ଷେତ୍ରଫଳ ଦିଆଯାଇଛି, ପ୍ରସ୍ଥ ଦିଆଯାଇଛି, ଦୈର୍ଘ୍ୟ ବାହାର କରିବା। ତାହେଲେ 24 ଦିଆଯାଇଛି, ପ୍ରସ୍ଥ ଦିଆଯାଇଛି 2.4। ତାହେଲେ 24ରେ 2.4 ହରିବା। ତାହେଲେ ଦେଖ କିଭଳି ହରିବା। 24ରେ 2.4, 24 ବିଭକ୍ତ 2.4। ତାହେଲେ 24, ଏଇ 2.4ଟିକୁ ଆମେ ଲେଖିପାରିବା 24 ବିଭକ୍ତ 10। ତାହେଲେ 24 ଗୁଣନ ଏଇ ଯୋଉ ଭଗ୍ନାଂଶଟିକୁ ଓଲଟେଇକି ଗୁଣି ପାରିବା, 10 ବିଭକ୍ତ 24। ତାହେଲେ 24ରେ 24 କଟିଗଲା, ଆଉ କେତେ ରହିଲା? 10। ତାହେଲେ ବର୍ତ୍ତମାନ ଦୈର୍ଘ୍ୟ କେତେ ହେଲା? 10। ତାହେଲେ ବର୍ତ୍ତମାନ ପରିସୀମା ବାହାର କରିବା। ଦୈର୍ଘ୍ୟରେ ପ୍ରସ୍ଥ ମିଶାଅ, 10ରେ 2.4। ତାହେଲେ 10 ଇଏ 2, 12.4, 12.4। ତାହେଲେ 12.4 ଯୋଉ ହେଲା, 10ରେ 2.4 ମିଶାଅ। 10 ମାନେ 10.00, ସେଥିରେ 2.4 ମିଶାଇବା। 2.4 ମାନେ 2.40 ଶୂନ, ଇଏ ହେଲା 4, ଇଏ ହେଲା 2, 12.4। ତାହେଲେ 12.4 ଯଦି ହେଲା, 12.4 ରେ ବର୍ତ୍ତମାନ 2 ଗୁଣି ଦିଅ। ଇଏ ଶୂନର କିଛି ଆବଶ୍ୟକତା ନାହିଁ। 12.4 2 ଗୁଣି ଦିଅ, 2 ଚଉ 8, 2 ଦୁନେ 4, 2 କେ 2। ତାହେଲେ ଏଠି ଦଶମିକ ପରେ ଗୋଟେ ଅଙ୍କ ଥିଲା, ତାହେଲେ ଏଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇ ଦିଅ। ତାହେଲେ କେତେ ହେଲା? 24.8। ତାହେଲେ ବର୍ତ୍ତମାନ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ, ଏଇ ଦୈର୍ଘ୍ୟରୁ ପ୍ରସ୍ଥକୁ ଫେଡ଼, 10ରୁ 2.4କୁ ଫେଡ଼। ତାହେଲେ 10 ମାନେ 10.0, ତା ଦେହରୁ 2.4 ଫେଡ଼ିବା। 0ରୁ 4 ଯାଇପାରୁନି, ଏଠି ଗଲେ ଏଠି କିଛି ନାହିଁ। 1କୁ ଆଣିଲେ ଏଠି 9 ହେଲା, ଏଠି ହେଲା 10, 10ରୁ 4 ଗଲେ 6, ଏଠି ଦଶମିକ ରହିଲା, ଏଠି 9ରୁ 2 ଗଲେ 7, 7.6। ତାହେଲେ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ହେଲା 7.6। ବର୍ତ୍ତମାନ ଦେଖ, କ୍ଷେତ୍ରଫଳ ଦିଆଯାଇଛି 24, ଦୈର୍ଘ୍ୟ ଦିଆଯାଇଛି 5। ତାହେଲେ ପ୍ରସ୍ଥ କେମିତି ବାହାର କରିବା? 24ରେ 5 ହରିବା। ତାହେଲେ 24କୁ 5ରେ ହର, 24 ହରଣ 5, 5 20, ଫେଡ଼ିଦେଲେ 4 ବଳିଲା, ଏଠି ଦଶମିକ ପକେଇଦେଲେ, ଦଶମିକ ପକେଇଦେଲେ ଏଠି ଗୋଟେ ଶୂନ ହେଇଗଲା। ତାହେଲେ 40, 5 ଅଷ୍ଟା 40, 40ରୁ 40 ଗଲେ ଶୂନ। ତାହେଲେ ଭାଗଫଳ କେତେ ହେଲା? 4.8। ତାହେଲେ ଏଠି ପ୍ରସ୍ଥ ପାଖରେ ଲେଖ 4.8। ବର୍ତ୍ତମାନ ପରିସୀମା ବାହାର କରିବା। ଦୈର୍ଘ୍ୟରେ ପ୍ରସ୍ଥ ମିଶେଇକି 2 ଗୁଣିବା। ତାହେଲେ 5 ମିଶାଣ 4.8। ତାହେଲେ 5, 5 ମାନେ 5.0, ସେଥିରେ 4.8 ମିଶେଇବା। ତାହେଲେ 8, 5 4 ହେଲା 9, 9.8। ସେଥିରେ 2 ଗୁଣିଲେ ପରିସୀମା ବାହାରିବ। ତାହେଲେ 2 ଅଷ୍ଟା 16ରୁ 6 ନେଲା 1, 2 ନୂଆ 18, 1 19, 196। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇ ଦିଅ। ତାହେଲେ କେତେ ହେଲା? 19.6, 19.6। ତାହେଲେ ବର୍ତ୍ତମାନ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟରୁ ପ୍ରସ୍ଥ ଫେଡ଼ିଦେବା। 5ରୁ 4.8, 5 ମାନେ 5.0ରୁ ଫେଡ଼ିବା 4.8। 0 8 ଯାଇପାରୁନି, ଏଠୁ ଆଣିଲା 1 10, 10, 10ରୁ 8 ଗଲେ 2, ଇଏ 4ରୁ 4 ଗଲେ 0। ତାହେଲେ 0.2। ଏବେ ଏଇଭଳି ଭାବରେ ତୁମେ ସାରଣୀ ଦୁଇଟି ପୂରଣ କରିପାରିବ। ବର୍ତ୍ତମାନ ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ଲକ୍ଷ୍ୟ କର। ପରିସୀମା ଆଉ କ୍ଷେତ୍ରଫଳ। ଏଇଠି ଲକ୍ଷ୍ୟ କର, ବର୍ତ୍ତମାନ ଏଇଟା ହେଲା ପରିସୀମା, ଏଇଟା ହେଲା କ୍ଷେତ୍ରଫଳ। ତାହେଲେ ଏଇଟା ହେଲା ପରିସୀମା, ଏଇଟା ହେଲା କ୍ଷେତ୍ରଫଳ। ଏଠି 16, ଏଠି 7, ଏଠି 16, ଏଠି 12, ଏଠି 16, ଏଠି 7, ଏଠି 16, ଏଠି 15, ଏଠି 16, ଏଠି 15, ଏଠି 16, ଏଠି 9.75। ତାହେଲେ ଲକ୍ଷ୍ୟ କର, ଏଇ ପ୍ରଥମ ସାରଣୀରେ ପରିସୀମାଟି ସବୁବେଳେ କ୍ଷେତ୍ରଫଳ ଠାରୁ ଅଧିକ ହେଉଛି ସଂଖ୍ୟାରେ, ଏକକରେ ନୁହେଁ। ଏକକ ହେଲେ ପରିସୀମାର ଏକକ ହେଲା ଏକକ, କ୍ଷେତ୍ରଫଳର ବର୍ଗ ଏକକ। କିନ୍ତୁ ତାର ସଂଖ୍ୟାଟି, ଯୋଉ ସଂଖ୍ୟା ବାହାରୁଛି, ସେ ସଂଖ୍ୟାରେ ଏଇ ପ୍ରଥମ ସାରଣୀରେ ପରିସୀମା ସର୍ବଦା କ୍ଷେତ୍ରଫଳ ଠାରୁ ଅଧିକ ହେଉଛି। କିନ୍ତୁ ଦ୍ୱିତୀୟ ସାରଣୀରେ ଲକ୍ଷ୍ୟ କର, 20 24, 22 24, 28 24, 50 24, 24.8 24, ଏଠି 19.6 24। ଏଠି ଲକ୍ଷ୍ୟ କର, କ୍ଷେତ୍ରଫଳ ସମାନ ରହୁଛି, କିନ୍ତୁ ପରିସୀମା କ'ଣ ହେଉଛି? ପରିସୀମା ଅଲଗା ହେଉଛି। କ୍ଷେତ୍ରଫଳ ସମାନ ଥାଇକି ଏଠି ପରିସୀମା ଅଲଗା ହେଉଛି। ପ୍ରଥମ ସାରଣୀରେ ପରିସୀମା ସମାନ ଥାଇ କ୍ଷେତ୍ରଫଳ ଅଲଗା ହେଉଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ଆୟତକ୍ଷେତ୍ରର ପରିସୀମା ସମାନ ଥାଇ କ୍ଷେତ୍ରଫଳ ଅଲଗା ହୋଇପାରେ କିମ୍ବା କ୍ଷେତ୍ରଫଳ ସମାନ ଥାଇ ପରିସୀମା ମଧ୍ୟ ଅଲଗା ହୋଇପାରେ। ତାହେଲେ ଏଠି ସିଦ୍ଧାନ୍ତରେ ତମେ ଲେଖିଦେଇପାରିବ, ଦୁଇଟି ଆୟତକ୍ଷେତ୍ରର ପରିସୀମା ସମାନ ଥାଇ କ୍ଷେତ୍ରଫଳ ଭିନ୍ନ ହୋଇପାରେ ଆଉ ଦ୍ୱିତୀୟ ସାରଣୀରୁ କ'ଣ ପାଇଲେ? କ୍ଷେତ୍ରଫଳ ସମାନ କିନ୍ତୁ ପରିସୀମା ଅଲଗା। ସେଇଭଳି ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଥାଇ ପରିସୀମା ଭିନ୍ନ ହୋଇପାରେ। ତାହେଲେ ଏହା ହେଲା ଆମର କ'ଣ? ଏହା ହେଲା ଆମର ଯୋଉ ପରିସୀମା ଆଉ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ। ପରିସୀମା ଆଉ କ୍ଷେତ୍ରଫଳ ଅଲଗା ଅଲଗା ହବ। ପରିସୀମା, ଦିଟା ଆୟତକ୍ଷେତ୍ରର ପରିସୀମା ସମାନ ଥିବ, କ୍ଷେତ୍ରଫଳ ଭିନ୍ନ ହେଇଯାଇପାରେ। କ୍ଷେତ୍ରଫଳ ସମାନ ଥିବ, ପରିସୀମା ବି ଭିନ୍ନ ହେଇଯାଇପାରେ। ଏବେ ଏଇଭଳି ଭାବରେ ତୁମେ ତୁମର ଅଭ୍ୟାସ ପୁସ୍ତିକାରେ ଯୋଉ କାର୍ଯ୍ୟଫର୍ଦ୍ଦ 7ରେ ଯୋଉ ଅଭ୍ୟାସ ଦିଆଯାଇଛି, ତାକୁ ପୂରଣ କର, ସିଦ୍ଧାନ୍ତ ଲେଖ ଏବଂ ତାର ଫଟୋ ତୁମର ଉତ୍କର୍ଷ ଗଣିତ ଗ୍ରୁପରେ ଆମ ପାଖକୁ ପଠାଅ। ଧନ୍ୟବାଦ।